ଯେମିତିକି ପୂର୍ବ ଭିଡ଼ିଓରେ କହିଥିଲି, ଆମ ଗାଡ଼ିର ଅବସ୍ଥା ଦେଖି ଆମ ମୁଣ୍ଡ ଖରାପ ହେଇଥିଲା। ହଁ ଆଜ୍ଞା, ଆମ ଗାଡ଼ିରେ ଗୋଟେ ମୂଷା ପଶି ସବୁ କାଗଜପତ୍ର କାଟି ଦେଇଥିଲା, ଆଉ ଭାଗ୍ୟ ଭଲ ଯେ ୱାରିଂ କାଟି ନଥିଲା। କହିବେ ତ ଆପଣମାନେ, ଗାଡ଼ିରେ ମୂଷା ପଶିଲେ କ'ଣ କରନ୍ତି? ରାତିରେ ଘରେ ପହଞ୍ଚିଲାକୁ 12ଟା ହେଇଯାଇଥିଲା, ସେଥିପାଇଁ ସବୁ ଜିନିଷ ସେମିତି ଥୁଆ ହେଇଥିଲା। ସକାଳୁ ଉଠି ତାକୁ ଖୋଲି ସବୁ ଡବାରେ ଭରା ଯାଇଥିଲା। ଖୋଜି ମୁଁ ପାଉନି ତାକୁ, ଆଲୋ ମୁଁ ୟାକୁ ଖୋଜୁଛି, ଇଏ ଯାଇ ଗାଡ଼ି ତଳେ ପଡ଼ିଛି। ଯେମିତିକି ଦେଖିଲେ, ଖୋଲା ଜିନିଷ ସବୁ ଡବାରେ ରଖାଗଲା ଆଉ ପ୍ୟାକେଟ ଜିନିଷ ସବୁ ପେଟିରେ ପଶିଲା। ସବୁ ଜିନିଷ ଆସିଛି କି ନାହିଁ ବିଲ୍ ଖୋଲି ଚେକ୍ କରିବା ମୋ ସ୍ୱାମୀଙ୍କର କାମ ଥିଲା। ଭାରି ଦାୟିତ୍ୱବାନ ଲୋକଟା ଆଜ୍ଞା। ହାତକୁ ଦି ହାତ ହେଲେ ଆଜ୍ଞା କାମ ଗୁଡ଼ା ବହୁତ ସହଜରେ ହେଇଯାଉଛି, ସେଥିପାଇଁ ମୋ ପୁଅ ମୋତେ ଟିକେ ସାହାଯ୍ୟ କରୁଛି। ତାପରେ ପଡ଼ିଥିଲା ପରିବା ପାଳି। ଏ କୋବିକୁ ଦେଖି ମୋ ହୋସ ଗଲା ଉଡ଼ି। ସ୍ୱାମୀକୁ ପଚାରିବାରୁ ସେ କହିଲେ, ତୁ ଏବେ ଖା ଛୁଆ, ୟା ପରେ ଖାଇବୁ ବାପା ମା। ପରିବା ସବୁକୁ ଧୋଇ ଧାଇ ଫ୍ରିଜରେ ରଖିଦେଲି। ଲଞ୍ଚରେ ଟିକେ ନାଲି ନାଲି ଚିକେନ ଝୋଳ ବନେଇଥିଲି। ଚିକେନ ଠାରୁ ଝୋଳଟା ବହୁତ ଟେଷ୍ଟି ଥିଲା। ସବସ୍କ୍ରାଇବ କରିଦେଇଯିବେ ବୋଲି ରାଣ ରହିଲା। ରହିଲି, ଜୟ ଜଗନ୍ନାଥ।